ସବୁବେଳେ ମୋର ସେ ଗୋଡ଼ ନଖ ମୁତେଇକି ଖାଲି ଖୁମ୍ପୁଛି କାହିଁକିନା ଟିକେ ଟାଣା ଲାଗୁଛି ନା ତା ଥଣ୍ଟରେ ବାଜିଲାଠୁ ଭଲ ଲାଗୁଛି ତାଙ୍କୁ ଖାଇବା ଶିଖିନାହାନ୍ତି କେମିତି ଖାଇବା ଜାଣୁଛନ୍ତି ସେମାନେ ଟିକେ ଟିକେ ସବୁବେଳେ ମୁଦିଟାକୁ ମୋର ଏମିତି ଖୁମ୍ପୁଛି ପାଟିକି ଟିକେ ଟାଣା ଲାଗୁଛି ଭଲ ଲାଗୁଛି ହାତର ମୁଦିଟାକୁ ବି ସେମିତି ବାଡ଼େଇକିନି ଖୁମ୍ପୁଛନ୍ତି ଏ ଚୁଇଁଟା ବେଶୀ ଏ ଚୁଇଁ ବେଶୀ ଚୁଇଁ खुम्पन कब ना लक्ष्मी नारायण शोब निद माइला निद माइला शोब जा थली ऊपर गलु हाँ जा शोल शो से शो कपड़ा आने भी शोब कपड़ा आने भी पारते भी शोब कपड़ा आने भी पारे भी ना से हम सोई थब मु खाइबी बा मु खाइबी शोबुनि निद मार से पा पोछा ऊपर शोइला बेलू निद माडुची ना पा पोछा ऊपर शोइला बेलू निद माडुची ସେଇଠି ବସ ଦାନା ସାନଟା ଖାଲି ବୁଲୁଛି ବଡ଼ଟା ଟିକେ ଅଳସୁଆ ଅଛି ସାନଟା ଟିକେ ବୁଲୁଛି ଆଡ଼େ ସାଡ଼େ ବଡ଼କୁ ସବୁବେଳେ ଘୁମ ମାଡ଼େ ସବୁବେଳେ ନିଦ ତାକୁ ମାଡ଼େ ମରାମରି ହେଉଛନ୍ତି ମାରେନି ତାକୁ ସବୁବେଳେ କାହିଁ ମାରୁଛୁ ବଡ଼ ସବୁବେଳେ ମାରିବ ସାନ ନା ପା ପଛ ଉପରେ ବସିବାକୁ ଭଲ ଲାଗୁଛି ତମକୁ ପା ପଛ ଉପରେ ବସିବାକୁ ଭଲ ଲାଗୁଛି ନା ମୁଁ ଖାଇବାକୁ ଦଉଛି ତମେ ଖାଉନ ସେଠି କ'ଣ ଖୁଣ୍ଟିକିନି ଖାଉଛୁ ଯେ ତା ଦେହରେ କ'ଣ ଅଛି ଲକ୍ଷ୍ମୀ ନାରାୟଣ ଏ ଲକ୍ଷ୍ମୀ ନାରାୟଣ କାନେଇକିନା ଅନଉଛି ଲକ୍ଷ୍ମୀ ନାରାୟଣ ନା ତା ଦେହରେ କ'ଣ ଅଛି ତୁ ଖାଉଛୁ ମୁଁ ତ ଚାଉଳ ଦଉଛି ଲଡ଼ୁ ଦଉଛି ଯେଉଁ ଇଏ ଦଉଛି କ'ଣ ତା ନା ମନେ ପଡ଼ୁନି ଖାଡ଼ି ଦଉଛି ତାକୁ ଦଉଛି ଖାଇବା ପାଇଁ କି ଖାଉନ ତା ଦେହରେ କ'ଣ ଅଛି ଯେ ପା ପଛରେ ଖାଉଛ ନା ଓ ବାପା ପର ଡେଣାକୁ ସେ ସବୁବେଳେ ସାଇଜ୍ କରୁଛନ୍ତି କାହିଁକିନା ଉଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି ନା ଏବେ ଆଉ 8-15 ଦିନରେ 8-15 ଦିନ ବି ଯିବନି 8 ଦିନ ଭିତରେ 4-5 ଦିନ ଭିତରେ ସେ ଉଡ଼ିଯିବେ କାହିଁକିନା ଅଧା ବାଟ ଯାକେ ଗଲେଣି ସେ ଜାଲି ପାଖରେ ବସୁଛନ୍ତି ଠିଆ ହେଉଛନ୍ତି ଦେଖୁଛନ୍ତି ଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଖାଲି ମୁଁ ପାଟି କରୁଛି ବୋଲିକିନି ପୁଣି ଆସିକି ନିଜ ଜାଗାରେ ବସି ଯାଉଛନ୍ତି ନା ଚାଲ ଚାଲ ନିଜ ଜାଗାରେ ବସିବ ଚାଲ ଚାଲ ନିଜ ଜାଗାକୁ ଚାଲ ତା ଉପରେ ବସ ପା ପଛଟା ଉପରେ ବସୁଛ ମୁଁ ଗୋଡ଼ ଫୋଡ଼ ପୋଛୁଛି କ'ଣ କରୁଛି ତମ ଇଏରେ ବସୁନ ସେଇଠି ଗରମ ଲାଗୁଛି କି କପଡ଼ା ପକାଇଦେବି କପଡ଼ା ପକାଇଦେବି ଆଉ ମୁଁ ଆଣୁଛି କପଡ଼ା ଆଣୁଛି ଯା ବସ ଯା ବସ ଯା କପଡ଼ା ପାରିଦେଲି ବସିବ ଗଲ ଯାଅ ଲୋ ଥଣ୍ଡା ଲାଗୁଛି ସେଥିପାଇଁ କି କାଳେ ବସୁନ ଯା ରାତିରେ କିନ୍ତୁ ଆରାମସେ ଶୋଇପଡ଼ୁଛନ୍ତି ଯା
जा ମୁଁ କପଡ଼ା ପାରିଦେଲି ତା ଉପରେ ବସ ଯା ଯା ଧନ ମୁଁ ଖାଇବିନି ଧନ ମୁଁ ଖାଇବିନି ତା ଉପରକୁ ଯିବାକୁ ତମେ ଏମିତି କାହିଁ ହେଉଛ ଆଉ ବସିବନି କି ଖାଲି ଖେଳିବ ଆଡ଼େ ସାଡ଼େ ପାରାଠାରୁ ସୁତୁରା କେହି ନାହାନ୍ତି କାହିଁକିନା ତାଙ୍କୁ ଯେତେବେଳେ 2 ନମ୍ବର ଲାଗେ ନା ସେ 4-5 ପଛକୁ ଫେରିକି ଆସିଲା ପରେ ହିଁ ସେ ଯାଇକିନି 2 ନମ୍ବର କରିବେ ନିଜ ଜାଗାକୁ ସେ କେବେ ବି ଅସନା କରିବେନି ନିଜେ ଯେଉଁଠି ବସିବେ ଉଠିବେ ନା ସେ ଜାଗାକୁ ସେ କେବେ ବି ଅସନା କରିବେନି ହେଲେ ଯାହା ବି ହେଲେ ଛୋଟ ଛୁଆ ନା ସେ ଘର ଭିତରେ ହିଁ ଅଳ୍ପ ବହୁତ କରିବେ ଅସନା କରନ୍ତୁ ମଣିଷ ଛୁଆ ଯେମିତି ପଶୁ ଛୁଆ ସେମିତି ତାଙ୍କର ମନ ଦେଖିଲେ ଫ୍ରେଣ୍ଡସ୍ ତାଙ୍କର ମନ ସେଇ ଏକା ଜିଦ୍ଦି ତାଙ୍କର ବହୁତ ଜିଦ୍ଦି ଯେ ସେ ଯାହା ବୁଝିଥିବେ ସେଇଆ ସେ ସେଇଠି ବସିବେ ମାନେ ହିଁ ବସିବେ ମୁଁ ସେ ଜରି ଉପରେ ବସେଇଲି କପଡ଼ା ପକେଇଲି ବସିଲେନି କିନ୍ତୁ ଆରି ଉପରେ ହିଁ ସେ ବସିବେ ସକାଳୁ ବସିଛନ୍ତି ଆରି ଉପରେ ଏପର୍ଯ୍ୟନ୍ତ ଆରି ଉପରେ ବି ଶୋଇଥିଲେ ତାରି ଉପରେ ବି ବସିବେ ଦେ ବସ ଶୁଅ ତା ଉପରେ ଶୁଅ ଟିକେ ଚାଉଳ ମୁଁ ପକେଇଦେଲି ଖାଇବା ଶିଖିନାହାନ୍ତି ନା ଛୁଆ ଗୁଡ଼ାକ ତାରି ଉପରେ ସବୁବେଳେ ମୁହଁଟାକୁ ମାରୁଛନ୍ତି ଟିକେ ଜଷ୍ଟ ମୁଁ ଚାଉଳ ପକେଇଦେଲି ଦେଖୁଛି ସେ ଚାଉଳକୁ ଖାଉଛନ୍ତି କି ନାହିଁ ଆସ୍ତେ ଆସ୍ତେ ଅଭ୍ୟାସ ହେବ ତାଙ୍କର ଖାଇବାଟା ଶିଖିଗଲେ ଆଉ କିଛି ଅସୁବିଧା ନାହିଁ ଯେକୌଣସି ଜିନିଷ ଦେଇଦେଲେ ବି ସେ ଖାଇଦେବେ ଆରାମସେ ଗୋଟେ ଗୋଟେ କରି ଖାଉଛନ୍ତି ଟିକେ ଟିକେ ଖାଇବା ଶିଖୁଛନ୍ତି ଟିକେ ଖାଇକିନି ସେ ଏବେ ସେଇଠି ଶୋଇପଡ଼ିବେ ଥ୍ୟାଙ୍କ ୟୁ ଦୋସ୍ତ ମୋର ଏ ଭିଡ଼ିଓଟି ଦେଖିଲା ପରେ ଆପଣ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ଦୁଇଟି ଆଉ 8 ଦିନ ପରେ ଉଡ଼ିଯିବେ ମୋତେ ଛାଡ଼ିକିନି ଚାଲିଯିବେ ନୂଆ ଦୁନିଆକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଭଉଣୀ ଦୁହେଁ ଗେଲ ହେଉଛନ୍ତି ମରାମରି ହେଉଛନ୍ତି କିନ୍ତୁ ଗେଲ ବି ହେଉଛନ୍ତି ଥ୍ୟାଙ୍କ ୟୁ